ଗାଇ ଜୟ ଜଗନ୍ନାଥ ଓଡିଆ ନିରାକର ବ୍ଲଗ ଆମେ ଆସିଲେ ଆପଣ ଭଲ ଥିବେ ମୁଁ ବି ଭଲ ଅଛି। ତମ ସମସ୍ତେ ଦେଖଉଛି ମାନେ ଏବେ ମେସିନ ସବୁ ଚାଲିଛି କଣ ପାଇଁ ମୋର ଦେଖିପାରୁଥିବେ। ମେସିନ ଚାଲିଛି ମାନେ କାହା ମେସିନ ବି ଚାଲୁନି ଠିକ ଅଛି। ଏବେ ମୋ ମେସିନ ଚାଲୁଛି କଣ ପାଇଁ ନା ମାନେ ପୋଖରୀରେ ମୁଁ ମାରିଥିଲି କଣ ଡିପ୍ ର ମାରିଥିଲି। ଆଉ ଡିପ୍ ର କଣ ମୁଁ ତମକୁ କହିବି ଠିକ ଅଛି। ତାପରେ ଭିଡିଓ ପରେ ଲାଷ୍ଟ ଯାଏଁ ଦେଖିବେ। ଆଉ ଡିପ୍ ର କାମ କଣ ଆଉ ମରା ଯାଏ କଣ ପାଇଁ ସବୁ ମୁଁ କହିବି। ଆଉ ଚାଲନ୍ତୁ ତମକୁ ସେ ଡିପ୍ ର ଟା ଦେଖଉଛି। ଦେଖେଇ ସାରିଲା ପରେ ସବୁ କହିବି କଣ ପାଇଁ ମରା ହୁଏ କେତେ କିଲୋ ମରା ହୁଏ ସବୁ କହିବି ଠିକ ଅଛି। ଚାଲନ୍ତୁ ଦେଖିପାରୁଥିବେ ଏଇଟା ଡିପ୍ ର ଠିକ ଅଛି। ଆଉ ଭିତରେ ଦେଖିପାରୁଥିବେ ଡିପ୍ ର ମାନେ ହଳଦିଆ ହଳଦିଆ ଦେଖାଉଛି ଏଇଟା ଡିପ୍ ର। ଆଉ ମୁଁ କହିଦଉଛି ମାନେ କୋଉଭଳିଆ କଣ ମରା ଯାଏ। ତାପରେ ଭିଡିଓ ଲାଷ୍ଟ ଯାଏଁ ଦେଖିବେ ଠିକ ଅଛି। ଗାଈ ମୁଁ ତମ ସମସ୍ତ ଡିପ୍ ର ଦେଖେଇଥିଲି। ଆଉ ଡିପ୍ ର ମାନେ ଫାଇଦା କଣ ତମ ସମସ୍ତେ କହିଦଉଛି। ମାଛ ମଲ୍ଟିଂ କରିବ ଆଉ ମାଛକୁ ହାର୍ଡନେସ୍ କମେଇବ ଆଉ ପାଣି ବି ପତଳା କରିବ। ସେଥିପାଇଁ ଡିପ୍ ରେ ମରା ହୁଏ। ଆଉ ଡିପ୍ ର ଯେତେବେଳେ ମାରିବ ମାନେ ପୋଖରୀରେ ମେସିନ ଚାଲିବ ଆଉ ଫେଣ ବି ମାନେ ପୋଖରୀରେ ଫେଣ ବି ହବ। ସେଥିପାଇଁ ପୋଖରୀ ସାରା ଫେଣ ଫେଣ ବି ହବ। ଦେଖିପାରୁଥିବ ମାନେ ପୋଖରୀରେ ଫେଣ ଫେଣ ବି ହଉଛି ମାନେ ପୁରା ଫେଣ ହେଇଥିବା ତଳେ ମୁଁ ତମକୁ ଦେଖେଇ ପାରୁନଥିଲି କାହିଁକି ନା ମତେ ପଶି ମୁଁ ମାରୁଛି ସେ ମେଡିସିନ ଟା। ମୋ ଛୋଟିଆ ଇନଷ୍ଟାଗ୍ରାମ ଅଛି। ମୋ ଇନଷ୍ଟାଗ୍ରାମ ନାଁ ହଉଛି ନିରାକାର ବ୍ଲଗର। ମତେ ଟିକେ ସେଇଟା ଟିକେ ସପୋର୍ଟ କର ଆଉ ମତେ ଯେତେ ଶୀଘ୍ର 1000 ଫଲୋ ମତେ କର। ଆଉ ମୁଁ ଗୋଟେ ଭିଡିଓ ଏଣ୍ଡ କରୁଛି। ଆଉ ଭିଡିଓ ଟିକେ ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ କରିବ। ଦେଖା ଆଉ ନୂଆ କେଉଁ ଦେଶ ବ୍ଲଗ ରହିଛି। ଜୟ ଜଗନ୍ନାଥ।